ସୌମ୍ୟ ସସ୍ପେନ୍ସ, ସମୟ ଗଡ଼ୁଛି, ସସ୍ପେନ୍ସ ବଢ଼ୁଛି। ସାମ୍ନାକୁ ଆସିଲା ଶ୍ୱେତାଙ୍କ ହାତଲେଖା ଡାଏରୀ। ଏପଟେ ଡିସିପିଙ୍କୁ ଭେଟିଲେ ଶ୍ୱେତାଙ୍କ ପରିବାର। ଶ୍ୱେତା ସୌମ୍ୟଙ୍କ ସମ୍ପର୍କରେ କିଭଳି ଆସିଲା ଫାଟ, କାହିଁକି ଆତ୍ମହତ୍ୟା କଲେ ଶ୍ୱେତା, ଏଭଳି ଅଡ଼ୁଆ ଜାଲ ଭିତରେ ଛନ୍ତି ହୋଇପଡ଼ିଛି ଶ୍ୱେତା ଡେଥ୍ ମିଷ୍ଟ୍ରି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଶ୍ୱେତାଙ୍କ ହାତଲେଖା ଡାଏରୀ, ଯେଉଁଥିରେ ଶ୍ୱେତା ଲେଖିଛନ୍ତି ସୌମ୍ୟ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିଛନ୍ତି, ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ତାଙ୍କର ସମ୍ମାନ ବଢ଼ିଯାଇଛି, ଭଗବାନ ତାଙ୍କର ସମ୍ପର୍କକୁ ଆଶୀର୍ବାଦ କରନ୍ତୁ ଏବଂ ବଞ୍ଚାଇ ରଖନ୍ତୁ, ପୂର୍ବଠାରୁ ଅଧିକ ସମ୍ପର୍କ ମଜବୁତ ହେବ, ଭଗବାନ ସାହାଯ୍ୟ କରନ୍ତୁ। ଦିନକୁ ଦିନ ସୌମ୍ୟଜିତ ମହାପାତ୍ର ତାଙ୍କୁ ପୂର୍ବଠାରୁ ଅଧିକ ଭଲ ପାଉଛନ୍ତି, ଆଉ ସମ୍ପର୍କ ବି ଆହୁରି ମଜବୁତ ହେଉଛି। ଭଗବାନ ଆମର ସବୁ ଭଲ ବୁଝାମଣା ଦୂର କରିବା ପାଇଁ ସାହାଯ୍ୟ କରନ୍ତୁ, ଏପରିକି ସୌମ୍ୟଙ୍କୁ କେତେ ଭଲ ପାଉଥିଲେ ଏକଥା ମଧ୍ୟ ଡାଏରୀରେ ଉଲ୍ଲେଖ କରିଛନ୍ତି ଶ୍ୱେତା। ଅନ୍ୟପଟେ ତଦନ୍ତ ନେଇ ଆଜି ଭୁବନେଶ୍ୱର ଡିସିପିଙ୍କୁ ଭେଟିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ। ଶ୍ୱେତାଙ୍କ ମା, ବାପା ଓ ଭାଇ ଡିସିପିଙ୍କୁ ଭେଟିବା ସହ ଶ୍ୱେତା ଓ ସୌମ୍ୟଙ୍କ ସମ୍ପର୍କ ବିଷୟରେ ଜାଣିଥିବା ଚାରିଜଣ ସାଙ୍ଗଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି। ଏପରିକି ଶ୍ୱେତାଙ୍କ କିଛି ମେସେଜ ମଧ୍ୟ ଡିସିପିଙ୍କୁ ଦେଇଥିବା ଜଣାପଡ଼ିଛି। ସମ୍ପର୍କରେ କିଛି କଥାବାର୍ତ୍ତା ସାଙ୍ଗମାନେ ଜାଣିଛନ୍ତି ସେ ବିଷୟରେ କହିଲେ ସେ ସାଙ୍ଗମାନେ କ'ଣ ଏଇ ଦୁଇଜଣଙ୍କ ବିଷୟରେ ଜାଣିଛନ୍ତି କ'ଣ? ଅନ୍ୟପଟେ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଚାରିଆଡ଼ୁ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଆଜି କମିଶନରେଟ୍ ପୋଲିସ ଶ୍ୱେତାଙ୍କ ଦୁଇ ସାଙ୍ଗଙ୍କୁ ପଚରା ଉଚରା କରିଛି। ତେବେ କେବେ ହଟିବ ଡେଥ୍ ସସ୍ପେନ୍ସ ଉପରୁ ପରଦା, ତାକୁ ନେଇ ପ୍ରଶ୍ନ। ଭୁବନେଶ୍ୱର ଅଭିନୟ ଆଦିତ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।